ଆସନ୍ତା କାଲି ଭୋଟ ଗଣତି କାଲି ଆସିବ ନେତାଙ୍କ ଭାଗ୍ୟ ପରୀକ୍ଷାର ଫଳ ଏହା ପୂର୍ବରୁ ରାଜ୍ୟର 69ଟି ସ୍ଥାନରେ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ରହିଛି ଇଭିଏମ୍ ଏବଂ ଭିଭିପାଟ ଆଉ ଷ୍ଟ୍ରଙ୍ଗ ରୁମ୍ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏଥିସହିତ ସିସିଟିଭି ସର୍ଭେଲେନ୍ସ ଅଧୀନରେ ରହିଛି ଷ୍ଟ୍ରଙ୍ଗ ରୁମ୍ ଏବଂ ଷ୍ଟ୍ରଙ୍ଗ ରୁମ୍ ବାହାରେ ଦିନ ରାତି ପୋଲିସ ପଇଁତରା ମାରୁଛନ୍ତି ଅନ୍ୟପଟେ ରାଜ୍ୟରେ ନିର୍ବାଚନ ପରବର୍ତ୍ତୀ ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଗୁରୁତ୍ୱ ଦେଇଛନ୍ତି ନିର୍ବାଚନ କମିଶନ ଏଥିପାଇଁ ଜୁନ୍ 6 ତାରିଖ ପର୍ଯ୍ୟନ୍ତ ଅଧିକ 70 କମ୍ପାନୀ ସିଏପିଏ ଓଡ଼ିଶାରେ ମୁତୟନ ରହିବେ ତେବେ ମଙ୍ଗଳବାର ଅର୍ଥାତ୍ ଆସନ୍ତାକାଲି ହେବ ଭୋଟ ଗଣତି ତେଣୁ ସେହି ରେଜଲ୍ଟ ଆସିବା ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ନେତା ଆଉ କର୍ମୀ ମଧ୍ୟ ଟେନସନରେ ରହିଛନ୍ତି ସେପଟେ କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଥିବା ବେଳେ ସୁରକ୍ଷା କର୍ମୀଙ୍କ ସହ ନେତା ବି ଷ୍ଟ୍ରଙ୍ଗ ରୁମ୍ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର ଏପଟେ କାଉଣ୍ଟିଂ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ମୋଟ 168ଟି କେନ୍ଦ୍ରରେ ଭୋଟ ଗଣତି ହେବ ତେବେ ଆସନ୍ତାକାଲି ଭୋଟ ଗଣତି ଶେଷ ହେବା ପରେ କାହାକୁ ଜନତା ମୁକୁଟ ପିନ୍ଧାଇବେ ଆଉ କାହା ଆଶା ଆଶାରେ ରହିଯିବ ତାହା ନେତାଙ୍କ ଭାଗ୍ୟ ପରୀକ୍ଷା ଫଳ ଆସିବା ପରେ କାଲି ସ୍ପଷ୍ଟ ହୋଇଯିବ।